ଆଜି ସକାଳୁ ବସିଛି ବେପାର ହେବ ବୋଲି, ହେଲେ ସଞ୍ଜ ହେଲାଣି, ଟଙ୍କାଟା ବି ବେପାର ହେଲାନି। କ'ଣ କରିବି ଭାବୁଛି, ବାବା ବେଶ ଚେଞ୍ଜ କରିଦେବି ଆଉ କାଲିଠୁ ଭିକ ମାଗିବି। ଏ ବାବା, ଏ ବାବା, ନମସ୍କାର ବାବା, ନମସ୍କାର ବାବା, ନମସ୍କାର। ହଁ। ନମସ୍କାର। ହଁ। ନମସ୍କାର। ହଁ, ଆୟୁଷ୍ମାନ ବାବା, ଉଠ ଉଠ, ବସଛ, ଉଠ। ହଁ, ବସଛ, ବସ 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 ବସ। କାହିଁକି ଆଉଛ, କନ କନ ହଉଛ? ବସ ବସ। କ'ଣ ହେଇଛି ବାବୁ, ମୋତେ ଖୋଲିକି କୁହ, ନହେଲେ ମୁଁ ଜାଣିବି କେମିତି? କୁହ। ବାବା, ମୁଁ ମୋ ହାତ ଦେଖିବାକୁ ଆସିଥିଲି। ଆଉ କ'ଣ ଜ୍ୟୋତିଷଙ୍କ ପାଖକୁ ଗୋଡ଼ ଦେଖିବାକୁ ଆସନ୍ତି? ହାତ ଦେଖାଅ, ହାତ ଦେଖାଅ, ବସଛ। ବାବା, ମୁଁ ମୋ ହାତ ଦେଖିବାକୁ ଆସିଥିଲି। ମୋ ଟିକେ ହାତ ଦେଖି କହିଲ। ବାବା, ମୋର ବୟସ 16 ବର୍ଷ। 16 ବର୍ଷ? ମୁଁ ତମ ବୟସ ପଚାରିଲି? ଏଇଟା ଭୋଟ ଦେବାକୁ ଆଇଛ? ଏ ମୋ କଥା ଶୁଣୁନାହାନ୍ତି। ହଁ, କୁହ ବାଳକ, କ'ଣ ତମ ସମସ୍ୟା ଅଛି? ଶୀଘ୍ର କୁହ। ବାବା, ମୋର ବୟସ 16 ବର୍ଷ, ମୁଁ ଦଶମ ଶ୍ରେଣୀରେ ପଢୁଛି। ବୟସ 16 ବର୍ଷ, ଦଶମ ଶ୍ରେଣୀରେ ପଢୁଛ, ସ୍କୁଲ ନା ଆଜ୍ଞା? ତମକୁ ଏତେ କଥା କିଏ ପଚାରୁଛି? ମୋ ଜନଗଣନା ଅଫିସର? ବାବା, ମୋର ତଳ ବ୍ୟାଚ୍ ମାନେ ମୋ ନବମ ଶ୍ରେଣୀର ଗୋଟେ ଝିଅକୁ ଭଲ ପାଉଛି। କେମିତି କହିବି? ତୋର ଦଶମକୁ ତାର ନବମ, ତାହେଲେ ନବମ ଶ୍ରେଣୀ ଝିଅ ତାର ଛାତିକି ତ ହଟ୍ କରୁଛି। ହଉ। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ଯୋଉଦିନ ସେ ଆମ ଘର ଦେଇ ଚାଲିଗଲା, ମୋର ସବୁ ଅଙ୍କ ଭୁଲ ହେଇଗଲା। ଗଲା ରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା। ବାବା, ଆଉ କେମିତି କ'ଣ କରି ଆମ ଦି ଜଣଙ୍କ ଭିତରେ ଟିକେ କନେକ୍ସନଟା କରିଦିଅ। ହଁ, ତୁମର ଏବେ ବୁଧ, ଶୁକ୍ର, ଶନି, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍, ପ୍ଲୁଟୋ, ବର୍ତ୍ତମାନ 12ଟି ଗ୍ରହ ଏକ ସଳେଖା ଚାଲୁଛି। ସେଥିପାଇଁ ତୁମର କିଛି କନେକ୍ସନ୍ ହେଇପାରୁନି। ବାବା, ତମେ ଯୋଉ ପଛରେ ଯୋଉ ଏସବୁ ନାଁ ଗୁଡ଼ା କହିଲ, ସେମାନେ ସବୁ କିଏ? ଗ୍ରହ ତ ନଅଟା, ତା ଦେହରୁ ଗୋଟିଏ ଲିଭି ଗଲାଣି। ଆରେ, ଥିଲା ନଅଟା, ହେଲେ ସେ ଯେଉଁ ଲିଭିଆ ଜାଗାରେ ଆସି ରହିଲା ଗ୍ରହଟା ହେଇଗଲାନି। ସେଇଟା ମୁଁ ସୃଷ୍ଟି କରିଛି ଆଭ୍ୟନ୍ତରରୁ। ଇତିଂ ସୃଷ୍ଟି ଭବତି, ଆଭ୍ୟନ୍ତର ଗ୍ରହ ଆସନ୍ତି। ବାବା, ତମେ ତ ସବୁ ଗ୍ରହ କହିଲ, କିନ୍ତୁ ପୃଥିବୀଟାକୁ ଛାଡ଼ିଦେଲ। ପୃଥିବୀଟା କ'ଣ ପଳଉଛି ବସିଛ? ପୃଥିବୀ ପା ଏଇଠି ଅଛି। ମୁଁ ଜ୍ୟୋତିଷ ନା ତୁ ଜ୍ୟୋତିଷ? ମୁଁ ଜାଣିନି ଗ୍ରହ କେତେଟା ଅଛି, ତୁ ମୋତେ ଶିଖେଇବୁ? ଭୂଗୋଳ ମୋ 100 ରହିଥିଲା। ଗୋଟେ ଜାବଡ଼ା ମାରିବି, ତୋ ଗାଲରେ ପୁରା ସୌର ଜଗତ ଦେଖେଇଦେବି। ବାବା, ଟିକେ କୁହ, ସେ ଝିଅଟି କେମିତି ପଟିବ? ଆଚ୍ଛା ବତ୍ସ, ସେ ଝିଅଟି ନାମ କ'ଣ ଟିକେ କୁହ। ବାବା, ଝିଅଟିର ନାଁ ହେଲା ଝିଲି। ତାହେଲେ ସେ ଝିଅଟା ନା ଝିଲି, ବାହା ହେଇଯିବ କାଲି, ତୁ ଭୋଜି ଖାଇବାକୁ ଯିବୁ ଚାଲି ଚାଲି। ବାବା, ତମେ ସେ କଥା କୁହନି। ସେ କଥା କହିଲି ମୋ କଲିଜା ଭିତରଟା କ'ଣ ହେଇଯାଉଛି। ତମେ ମୋତେ କୁହ, ଆର ସମାଧାନ କ'ଣ ହବ, ମୋତେ କୁହ। ଆଚ୍ଛା ବାଳକ, ତୁମ ହାତଟି ଟିକେ ଦେଖାଅ। ଯାହା ଜଣା ପଡ଼ୁଛି, ସେ ଝିଅଟି ତୁମ ପ୍ରତି ଆଟ୍ରାକ୍ଟ ଅଛି। ସବୁ ଗ୍ରହ ପ୍ରାୟ ଠିକ୍ ଠାକ୍ ଅଛନ୍ତି, କିନ୍ତୁ ଶନି ରାହୁ ସେପଟେ ଅଛି, ଲାଇନ୍ ମାରୁଛନ୍ତି। ହଉ, ଶନି ରାହୁଙ୍କ ପାଇଁ ଗୋଟେ ବ୍ୟବସ୍ଥା କରିବା କରିବା କରିବା। ବାବା, ଏ ସମସ୍ୟା କେମିତି ଦୂର ହବ, ମୋତେ ତାର ଉପଚାରଟା ଟିକେ କୁହନ୍ତୁ। ଆଚ୍ଛା, ଏହାର ସମାଧାନ ହେଉଛି, ଶନିବାର ଦିନ ଗୋଟେ କାଳିଆ ଷଣ୍ଢକୁ ତୁମେ ପିଜା, ବର୍ଗର, ମୋମୋ ଏବଂ ନିଆଳି ଛେନା ଟିକେ ଖାଇବାକୁ ଦେବ। ଏଭଳି ଭାବରେ ସାତଟି ଶନିବାର କରିବା ଦ୍ୱାରା ତୁମ ସମସ୍ତ ଗ୍ରହଦୋଷ ଖଣ୍ଡନ ଭବତି। ଛେନା ଗୁଡ଼ ନା? ଶଳା, ମୁଁ ନିଜେ ଟିକେ ମୋ ମାଆକୁ କହିକି ମୁଁ ମୋମୋ ଚାଉମିନ ଖାଇପାରିଲିନି। ଶଳା, ସେଇ ନନା ଦୋକାନ ପାଖରୁ ମୁଁ ଶୁଙ୍ଘି ଶୁଙ୍ଘି ଆଉଛି ମୋମୋ ଚାଉମିନ ବାସ୍ନା। ମୁଁ ସେଇ କାଳିଆ ଷଣ୍ଢକୁ ନେଇକି ଦେବି? ବାବା, ୟାଠୁ କ'ଣ ଆଉ ସହଜ ଉପାୟ କିଛି ନାହିଁ? ହଁ ବତ୍ସ, ଏହାର ଗୋଟେ ସମାଧାନ ଅଛି। ସମାଧାନଟି ହେଲା, ଗୋଟେ 82,550 ଟଙ୍କାର ଗୋଟେ ମୁଦିଟେ ଆପଣଙ୍କୁ ପିନ୍ଧିବାକୁ ପଡ଼ିବ। ସେ ପିନ୍ଧିବା ଦ୍ୱାରା ତୁମ ସମସ୍ତ ଗ୍ରହ ଦୋଷ ଖଣ୍ଡନ ହେଇଯିବ। ବାବା, ଏତେ ଟଙ୍କାର ବି ଗୋଟେ ଗାଡ଼ି ହେଇଯିବ। ଯେମିତି ସୌର ଜଗତରେ ଗ୍ରହମାନେ ବୁଲୁଛନ୍ତି, ସେଇଭଳିଆ ତୁ ତା ଚାରିପଟେ ଗାଡ଼ି ଧରି ବୁଲୁନୁ, କିଛି ହେଇପାରିବନି। ଯା ଏଠୁ। ନମସ୍କାର, ନମସ୍କାର। ନମସ୍କାର, ନମସ୍କାର। ବସ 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 ବସ। ଦୟାକରି ତୁମ ନାମ କୁହ ବତ୍ସ, ନହେଲେ ମୁଁ କେମିତି ସମାଧାନ କରିବି? ମୋ ନାଁଟା ହେଲା ଟଙ୍କଧର ମାୟାଧର ସର୍ବଧର ମହାନ୍ତି। ବତ୍ସ, ତୁମ ନାଁଟି କୁହ, ଏଗୁଡ଼ିକ ନାଁ କାହିଁ କହୁଛ? ଏମାନେ ସବୁ କିଏ? ଏଇଟା ହେଉଛି ମୋ ନାମ, ମୁଁ ଏକୁଟିଆ, ମୋ ପୁରା ନାମ ଏଇଟା। ନାଇଁ ନାଇଁ, ଏତେ ବଡ଼ କହିବା ଦରକାର ନାହିଁ, ଆମକୁ ଛୋଟ ଟିକେ କୁହ, ନୁକ୍ ନେମ୍ଟା କୁହ। ଯେମିତି ବଣ୍ଟି, ଟଣ୍ଟି, କଣ୍ଟି, ସେଇଭଳି ଭାବରେ ତୁମ ନାଁଟି କ'ଣ କୁହ ଟିକେ। ମୋର ନିକ୍ ନେମ୍ ଟଙ୍କୁ। ଆଚ୍ଛା ଟଙ୍କୁ ବାବୁ, ଆଉ କ'ଣ ତୁମ ସମସ୍ୟା ଅଛି ମୋତେ ଖୋଲିକି କୁହ। ମୋର ଜମା ହଉନି। କ'ଣ ରେଳ ଡବା ଭଳିଆ ତୁମ ନାଁ, ତଥାପି ତୁମର ହଉନି? ସେ କଥା ନୁହଁ, କେବଳ ମୋର ଚାକିରିଟା ହଉନି। ହଉ ଠିକ୍ ଅଛି, ତୁମ ହାତ ଟିକେ ଦେଖାଅ, ଦେଖିକି ମୁଁ କହିବି କେଉଁଠି ରହିଗଲା ସମସ୍ୟା ଆଉ କ'ଣ କଲେ ହେବ ସମାଧାନ। ଆଚ୍ଛା ବତ୍ସ, ତୁମ ହାତ ଟିକେ ଦେଖାଅ। No, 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 no. ହଁ, ଏଇଟି ସମସ୍ୟା। ଏଇଟା ତୁମର ଏଇ ଯେଉଁ ରେଖାଟା ଏଇଠି ଜଏଣ୍ଟ ହେବା କଥା, ଏଇଟା କ'ଣ ପାଇଁ ଜଏଣ୍ଟ ହେଉନି ନା, ଆମର ଯେଉଁ ବୁଧ, ଗୁରୁ, ଶୁକ୍ର ଆଉ ଶନି ଚାହୁଁଛନ୍ତି ଜଏଣ୍ଟ ହେବା ପାଇଁ, କିନ୍ତୁ ୟୁରେନସ୍, ନେପଚୁନ୍, ପ୍ଲୁଟୋଟା ଏପଟେ ଯାଉଛନ୍ତି, ତ କନେକ୍ସନ୍ ହେଉନି। ହଁ, ଯଥା ବୁଧ, ଗୁରୁ, ଶୁକ୍ର, ଶନି, ୟୁରେନସ୍, ନେପଚୁନ୍, ପ୍ଲୁଟୋ ଯଥା ଭବତି ହବ। ଜାଣିପାରିଲନି? ସଂସ୍କୃତରେ ମୁଁ ଏମିତି କୁହେ, କେହି ଜାଣିପାରନ୍ତି, ଓଡ଼ିଆରେ ବୁଝେଇ ଦେଉଛି। ହଁ ବତ୍ସ, ଦେଖ, ଏହାର ଦୁଇଟି ସମାଧାନ ଅଛି। ପ୍ରଥମ ସମାଧାନଟି ହେଉଛି ଆମ ସମୁଦ୍ର ଗର୍ଭରୁ ଗୋଟେ ମୁକ୍ତା ଅଛି, ମୁକ୍ତାଟି ହେଉଛି ଆଣିବୁ ଏବଂ ତାକୁ ପାଣିରେ ବତୁରାଇ ଭଲ ଭାବରେ 2 ଦିନ ରଖି ତାକୁ ପିନ୍ଧିଲେ ସେଇଟା ହେଉଛି ସମୁଦ୍ର ଗର୍ଭା ମୁକ୍ତା ଭବତି ଇଦିଂ ପିନ୍ଧତି ମୁଦି ତହ ସମାଧାନ ଭବତି ରିଂ ବୁଧ ଶୁକ୍ର ଶନି ସବ ଦୟତି। ତୁମେ ଜାଣିପାରିବ ନାହିଁ, ଏହା ହେଉଛି ସବୁ ଉପରବାଲାର ଅର୍ଡ଼ର। ତାକୁ ଆଣିଲେ ପିନ୍ଧିଲେ ଆପଣ ସବୁ ସମସ୍ୟାର ସମାଧାନ ହେଇଯିବ। ହଁ, ଏ ମୁକ୍ତାର ନାଁ ହେଉଛି ଏମ୍ବ୍ରୁଡ୍ ଏଲୋଡାୟାର, ଯାହାର ବଜାର ମୂଲ୍ୟ ଆପଣଙ୍କର ରହୁଛି 35,650 ଟଙ୍କା। ଆମେ ଆପଣଙ୍କୁ ସୁଲଭ ମୂଲ୍ୟରେ ଡିସକାଉଣ୍ଟ ଅଫର୍ ଦେଉଛୁ ମାତ୍ର 10,660 ଟଙ୍କା। ଏହା ପିନ୍ଧିବା ଦ୍ୱାରା ତୁମର ସମସ୍ତ ଗ୍ରହଦୋଷ ଖଣ୍ଡନ ଭବତି ଇତିଂ ତୁମ ସୁଖ ଯାପନ କରତି। ହଁ। ବାବା, ମୋ ପାଖରେ ଏତେ ଟଙ୍କା ନାହିଁ। ଆଉ ଦ୍ୱିତୀୟ ସମାଧାନଟି ହେଲା ଷଣ୍ଢ କ୍ଷୀର। ଏଠାରେ ଷଣ୍ଢ କ୍ଷୀର ମିଳେ ନାହିଁ, ତ ସେଥିପାଇଁ ଆମେ ଆମେରିକାରୁ ଷଣ୍ଢ କ୍ଷୀର ମଗେଇଛୁ। ଏହାକୁ ଶୋଇବା ପୂର୍ବରୁ 2 ଗ୍ଲାସ୍ ପାଣିରେ ମିଶେଇକି ଅଦା ପକାଇ ପିଇବା ଦ୍ୱାରା ତୁମର ସମସ୍ତ ଗ୍ରହର ଖଣ୍ଡନ ହେବ ଏବଂ ତୁମକୁ ତୁରନ୍ତ ଏକ ସୁନ୍ଦର ଚାକିରିରେ ତୁମେ ଉପଲବ୍ଧି କରିବ। ଏହାର ବଜାର ମୂଲ୍ୟ ବର୍ତ୍ତମାନ ରହିଛି 40,210 ଟଙ୍କା। ଆପଣଙ୍କ ସମସ୍ୟାକୁ ଦେଖି ଆମେ ମନରେ ଭାବି ବହୁତ କିଛି ବିଚାର କରି ଏହାକୁ ବହୁତ ଡିସକାଉଣ୍ଟରେ ଆପଣଙ୍କୁ ଦେଉଛୁ ମାତ୍ର 20,550 ଟଙ୍କା। ମୁଁ ଏତେ ଟଙ୍କା ବଢ଼ଉଛ କାହିଁକି? ମୁଁ ଏତେ ଟଙ୍କା ଦେଇପାରିବି ନାହିଁ। ଆଚ୍ଛା, ତୁମେ ଏତେ ଟଙ୍କା ଦେଇପାରିବ ନାହିଁ? 20,000 ଦେଇପାରିବ ନାହିଁ? ଆଚ୍ଛା, 15,000? ନା ବାବା। 15,000 ବି ଦେଇପାରିବ ନାହିଁ? ଆଚ୍ଛା, 12,000? ନା ବାବା। 12,000 ବି ଦେଇପାରିବ ନାହିଁ? ଆଚ୍ଛା, 10,000? ନା ବାବା। 10,000 ବି ନୁହଁ। 5,000? ନା ବାବା। 5,000 ବି ଦେଇପାରିବ? ଆଚ୍ଛା, 2,500? ନା ବାବା। କିଛି ଦେଇପାରିବନି, ଏଠି କାହିଁ ଆସିଛ? ବାବା, ମୋ ପାଖରେ କେବଳ 100 ଟଙ୍କାଟେ ଅଛି। ଆଚ୍ଛା, 100 ଟଙ୍କାଟେ ଦେବ କହୁଛ। ଗୋଟେ କାମ କର ବତ୍ସ, ଏ 100 ଟଙ୍କାଟେ ନେଇଯାଅ, ସେ ଫଳ ଦୋକାନରୁ 100 ଟଙ୍କାରେ ଆପଲ୍ କିଲେ ନେଇ ଆସିବ, ତାକୁ ଖାଇ ପିଇକି ଘରେ ଆରାମରେ ଶୋଇପଡ଼ିବ। ପଳେଇ ଆଇଛି ଚାକିରି ପାଇଁ, 100 ଟଙ୍କାଟେ ପାଇଁ। ଯା, ତୋ ଚାକିରି ବାକିରି କିଛି ହେବନି। ନାଇଁ ବାବା, ନାଇଁ ନାଇଁ ନାଇଁ। ଚାଲ ଏଠୁ, ପାଖରେ ପଇସା ନାହିଁ, I ଚାକିରି ପାଇଁ। ଚାଲ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହେ ପ୍ରଭୁ ଜୟ ଜଗନ୍ନାଥ। ମାପ ଶାନ୍ତି, ପୃଥିବୀ ଶାନ୍ତି, ସର୍ବ ଶାନ୍ତି, ମଶା ଶାନ୍ତି, ପୃଥିବୀ ଶାନ୍ତି, ଇଟା ଶାନ୍ତି, ସର୍ବ ଶାନ୍ତି। ଏ ଗରୁଟା ଭୁଲି ଯାଇଛି ଆଣିବାକୁ, ଭୁଲିଦେବା। ହଁ, ଅତିଭକ୍ତି ଚୋର ଲକ୍ଷଣ ହେଇଯିବ। ବତ୍ସ ଫୋନ୍ କରିଛି। ହଁ ହଁ, ଆଜ୍ଞା ଆଜ୍ଞା। ହଁ, ତୁମେ ଗୋଟେ କାମ କର। ପ୍ରଭାତରୁ ଉଠି ସକାଳୁ ଯେଉଁ ଦୁବ ଘାସରେ କାକଡ଼ ଲାଗିଥିବ ସେ ଦୁବ ଘାସକୁ ଆଣିବ, ତାକୁ ପାଣିରେ ଭଲ ଭାବରେ ଧୋଇଦେବ, ତାକୁ ଆଘ୍ରାଣ କରିବ, ଶୁଙ୍ଘିବ, ଖାଇବ ଏବଂ ବାଟିକି ପିଇବ ମଧ୍ୟ। ଏହାଦ୍ୱାରା ତୁମର ସମସ୍ତ ଗ୍ରହ ଦୋଷ ଖଣ୍ଡନ ହେବ ଆଉ ତୁମେ ସୁଖରେ ଜୀବନଯାପନ କରିବ। ବାବା, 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 ବାବା। ଏ ଅତିଭକ୍ତି ଚୋର ଲକ୍ଷଣ, ଗୋଟା ଖୋଲି ନେଇଯିବୁ ନା କ'ଣ? ବସ, ବସ, ବସ। ହୁଁ, ହୁଁ। ବସ, ବସ, ବସ। ହୁଁ। ଦେହଟା ହେଇଛି ଦୁର୍ବ ଘାସ ଭଳିଆ, ହେଲେ ଦୁର୍ବଳ ପେଲି ହଉଛି। ର ର, ତୋର କ'ଣ ହେଇଛି? ବାବା, ମୋର ବାହାଘର ହେଇପାରୁନି। ଓ, ତମ ବାହାଘର ହେଇପାରୁନି? ବ୍ୟସ୍ତ ହବାର ନାହିଁ, ଏବେ ହେଇଯିବ। ହଁ ହଁ, ବ୍ୟବସ୍ଥା କରୁଛି, ଏବେ ହେଇଯିବ। ତମ ବାହାଘର କେତେ ଥର ଭାଙ୍ଗିଲାଣି ବର୍ଷ? ଭାଇ, ୟାକୁ ମିଶେଇକି 112 ଥର ଭାଙ୍ଗିଲାଣି। କ'ଣ, 112? 112 ଥର ତୋ ବାହାଘର ଭାଙ୍ଗିଲାଣି? ଶିବଙ୍କ ପାଖରେ ବେଲପତ୍ର ଚଢ଼ାଏ 108, ମାଳି ଜପ 108, ତ 112 ଥର ବାହାଘର ଭାଙ୍ଗିଲାଣି। ଏ ବାହାଘର ଭାଙ୍ଗୁଛି ନା ତୋ ବାତ୍ୟାରେ ଗଛ ଭାଙ୍ଗୁଛି? ବାହାଘର। ଆଚ୍ଛା, ତୋ ବାହାଘର ଭାଙ୍ଗୁଛି। ହଉ ହଉ, ହାତ ଟିକେ ଦେଖେଇଲୁ, ଦେଖିବା କ'ଣ ହେଇଛି। ଏ ଦୁର୍ବଳ ପେଲି ହଉଛୁ ନା କ'ଣ? ଏ ଫଲେଇକି ଦେଖା। No, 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 no. ଆରେ ଆଣେ, ଭୋଗ ଖାଇବ। କ'ଣ ଛେପ ପକେଇଲ? ମୁଣ୍ଡରେ ମାର ଆଗେ, ମୁଣ୍ଡରେ ମାର କହୁଛି, ମୁଣ୍ଡରେ ମାର। ଏବେ ଦେଖା, ଏବେ ଦେଖ, ରେଖା ଗୁଡ଼ା କେମିତି ପରିଷ୍କାର ଦେଖାଗଲା। ଏ ଗାଧଉନୁ ବୋଧେ? ଏ କାଦୁଅ କାଦୁଅ ଦେଖାଯାଉଛି ହାତ। ବା, ତମେ କ'ଣ ବାମ ହାତ ଦେଖୁଛ? ମୁଁ କ'ଣ ଜାଣିନି ବେ, ତୁ ମତେ ଶିଖଉଛୁ? ମୁଁ ବାମ ହାତ ଏଥିପାଇଁ ଦେଖୁଛି, ତୁମେ କାହାକୁ ବାହାଉଛ, ପୁଅକୁ ନା ଝିଅକୁ ବାହାଉଛ, ତ ସେଇଟା ଜାଣିବା ପାଇଁ ମୁଁ ବର୍ତ୍ତମାନ ବାମ ହାତ ଦେଖୁଛି। ବାମ ହାତ, ବାମ ହାତ ଇକ୍ୱାଲ୍ ଟୁ ଲେଡ଼ିଜ୍, ଲେଡ଼ିଜ୍। ହଁ ହଁ, ବାହାଘର ହେଇଯିବ, କିଛି ବ୍ୟସ୍ତ ହେବାର ନାହିଁ, ବାହାଘର ହେଇଯିବ। ହେଲେ ଏ ଯେଉଁ ଦୁଇଟା ରେଖାର କନେକ୍ସନଟା ଟିକେ ଛିଣ୍ଡି ଯାଇଛି, ଟିକେ ସୋଲ୍ଡିଂ ମାରିଲେ ହେଇଯିବ। ବାବା, ସେଇଟା ସୋଲ୍ଡିଂ ନା ୱେଲ୍ଡିଂ, ୱେଲ୍ଡିଂ। ହଁ ହଁ ହଁ, ସେଇଟା ୱେଲ୍ଡିଂ ଟିକେ ମାରିଲେ ହେଇଯିବ। ଯାହା ଜଣାପଡ଼ୁଛି, ତୁମର ଭାର୍ଯ୍ୟା ମାନେ କନ୍ୟା ତୁମର, ତାକୁ ଯାହାକୁ ବାହା ହେଉଛ, ସେ ଟିକେ କୃଷ୍ଣ ବର୍ଣ୍ଣ ଟିକେ ରହୁଛି ଆଉ ଟିକେ ସିଙ୍ଗାଣି ନାକି ରହୁଛି। ତଥାପି ଚଳିବ, ଏଇଟା ଚଳତି। ହଁ ବସ, ଦେଖ, ତୁମ ବାହାଘର ହେଇଯିବ, ହେଲେ 55,555 ଟଙ୍କା ଖର୍ଚ୍ଚ ହେବ। ଏତେ ଟଙ୍କା? ଏତେ ଟଙ୍କା ତ ମୋ ପାଖରେ ନାହିଁ। ପଇସା ନାହିଁ, ପଇସା ନାହିଁ, ଏଠି ପଳେଇ ଯାଇଛୁ। ଚାଲ, ଏଟା କ'ଣ ଭାବିଲୁ ତମ ଘର ପାଖ ଡାଲି ଚାଉଳ ଦୋକାନ? ଯା, ବାହାଘର ଫାହାଘର କିଛି ହେବନି। ନାଇଁ ବାବା, ନାଇଁ, ନାଇଁ। ବାହାଘର ଫାହାଘର ତୋର କିଛି ହେବନି, ସେମିତି ଜୀବନ ସାରା ବୁଲୁଥିବୁ। ଏମିତି ଷଣ୍ଢ ବୁଲୁଛି ଗାଈ ପଛରେ, ତୁ ସେମିତି ବୁଲୁଥିବୁ, କିଛି ହେବନି ତୋର।